ସମାଲୋଚନା ସମ୍ପ୍ରୀତି ସୃଷ୍ଟି ଥିବା ସାଥେ ସାଥେ ସମାଲୋଚନା ରହିଅଛି। ସମାଲୋଚନା ସାହିତ୍ୟର ଦ୍ୱୟ ରୂପାୟନ। ମୂଳ ସର୍ଜନଶୀଳ ସାହିତ୍ୟରେ ଜୀବନ ସମ୍ପର୍କିତ ସମାଲୋଚନା ଥାଏ, ଯାହାକି ଅନୁଭୂତି ସଞ୍ଜାତ। ଦେଖିବାରୁ ମନକୁ ଆସେ। ମନୁଷ୍ୟ ବିତେଇକି ଦେଖିକି ଜୀବନରେ ଅଭିଜ୍ଞତା ଅର୍ଜେ, ଆଉ ସେହି ଅଭିଜ୍ଞତାରୁ ସାହିତ୍ୟର ସୃଷ୍ଟି ସମ୍ଭବିତ ହୋଇଥାଏ। ଅଭାବ ଏବଂ ବ୍ୟତିକ୍ରମରୁ ସମୀକ୍ଷାର ଉଦ୍ଭବ ହୋଇଥାଏ। ବୁଝି ନ ପାରିବା, ପଢ଼ିବାର ଅନ୍ୟତମ ଅଭାବ ଏବଂ ଅତିଶୟ ବୌଦ୍ଧିକତାର ବ୍ୟବହାର ରଚନାର ସହଜ ବ୍ୟତିକ୍ରମ। ଏହି ଦୁଇ କାରଣ ପାଇଁ ସମୀକ୍ଷାର ସୃଷ୍ଟି ସାହିତ୍ୟ ଏବଂ କଳା ଜଗତରେ ହୋଇଥାନ୍ତି। ସାହିତ୍ୟ, ସଙ୍ଗୀତ, ନୃତ୍ୟ, ଚିତ୍ର, ବୁଣାବୁଣି ଶିଳ୍ପ ସମସ୍ତ ସୃଜନଶୀଳ ଥିବାରୁ କଳା ଜଗତର ଅନ୍ତର୍ଗତ। ଯେଉଁଠି ସୃଜନ ସେଇଠି କଳାର ନିୟୋଜନ। କଳା ବା ଇଂରାଜୀର ଆର୍ଟ ସୌନ୍ଦର୍ଯ୍ୟବୋଧର ଅପର ଉପାଦାନ, ଯାହାକି ଦୃଷ୍ଟିପାତରେ ଆସି ମନ ଓ ମସ୍ତିଷ୍କରେ ପଶି ସୃଷ୍ଟିର ମାଧ୍ୟମ ଖୋଜେ, କୋଉ ମାର୍ଗରେ ପ୍ରକାଶିତ ହେବାକୁ ଚାହେଁ। ପ୍ରକାଶନ ସୁଶ୍ରୀ ତଥା ସୂକ୍ଷ୍ମ ଥିଲେ କଳାର ମାନକ ଲାଗେ, ମାନ୍ୟତା ପାଏ। ମନୁଷ୍ୟର ସାଧାରଣ ବ୍ୟାବହାରିକ ଜୀବନରେ ସମାଲୋଚନା ରହିଅଛି। ମଣିଷ ଭଲ କରୁ ଅଥବା ମନ୍ଦ କରୁ, ସେଠି ଲୋକମତ ରହିବାର ନାମ ସମାଲୋଚନା ବା ସମୀକ୍ଷା। ସମ୍ପର୍କରେ ସମ୍ୟକ୍ ବା ସ୍ୱଳ୍ପ ଅଳ୍ପ ଇଂରାଜୀର ସମର ଆଲୋଚନା ସମୀକ୍ଷା ବା ସମାଲୋଚନା। ତାହା ଭଲର ମନ୍ଦର ଯାହା ବି ହୋଇଥାଉ କି ମଣିଷ କହେ, ଜିଭର କାମ ହେଲା ଚାଖିବ, ନହେଲେ ନାମ ରଟିବ। ରଟିବା ମାନେ ଘୋଷିବା, ଗୋଟିଏ କଥାକୁ ବାରମ୍ବାର କହିବା, ଘନ ଘନ ଉଚ୍ଚାରଣ କରିବା। ମଣିଷ ଜିଭ ଦ୍ୱାରା କଥା କହେ। ଏଣୁ ଜିଭ ଜାତିର ପରିଚୟ ବୋଲି ଗୋଟିଏ ପ୍ରବନ୍ଧର ନାମ ଜାତିର ଜିଭ ରଖାଯାଇଅଛି। ପ୍ରବନ୍ଧଟିକୁ ମୁଁ ଏକଦା ମୋର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନ କୋର୍ସ IS ଶ୍ରେଣୀରେ 1981 ମସିହାରୁ ନେଇକରି 1983 ମାର୍ଚ୍ଚ ମସିହା ପର୍ଯ୍ୟନ୍ତ ବ୍ରହ୍ମପୁର ସହରରେ ଥାଇ ପଢ଼ିଥିଲି। ପ୍ରଫେସର କାହ୍ନୁଚରଣ ମିଶ୍ରଙ୍କ ସମ୍ପାଦିତ ପ୍ରବନ୍ଧଶ୍ରୀ କିତାବମହଲ କର୍ତ୍ତୃକ ପ୍ରକାଶିତ ପ୍ରବନ୍ଧ ବହିରେ ମୋର ବ୍ରହ୍ମପୁର ସିଟି କଲେଜରେ ଅଧ୍ୟୟନ କାଳରେ ରହିଥିଲା। ମୁଁ ହୃଦୟଗ୍ରାହୀ କଥାକୁ ସହଜରେ ଭୁଲି ପାରେ ନାହିଁ। କାହିଁକି କେଜାଣି ମୋର ମନେ ରହିଯାଏ। ବୋଧେ ମୋର ସାହିତ୍ୟକୁ ଅତିଶୟ ଭଲ ପାଇବାର କାରଣ ଯୋଗୁଁ। ମୁଁ ଜଣେ ସାହିତ୍ୟପ୍ରେମୀ ବ୍ୟକ୍ତି। ସାହିତ୍ୟକୁ ଅତିଶୟ ଭଲ ପାଏ ବୋଲି ଭଗବାନ ମୋତେ ସାହିତ୍ୟର ଅଧ୍ୟାପକ କରାଇଥିଲେ। ଲେଖିବାର ଇଚ୍ଛାକୁ ମନରେ ଭରିଲେ ବୋଲି ମୁଁ ବି ଲେଖାଲେଖି ପ୍ରିୟ, 7 ଖଣ୍ଡି ପୁସ୍ତକର ରଚୟିତା ହୋଇପାରିଲି। ପ୍ରଥମତଃ ସମାଲୋଚନା ସାହିତ୍ୟକୁ ବୁଝିବାରେ ସାହାଯ୍ୟ କରେ, ସହାୟକ ହୋଇଥାଏ। କୋଉ ସାହିତ୍ୟକୁ ବୁଝିବା କାହାର ବେଶୀ ଦରକାର ନା ଛାତ୍ରଛାତ୍ରୀଙ୍କର, ସାହିତ୍ୟର ଅଧ୍ୟାପକ ଅଧ୍ୟାପିକାମାନଙ୍କର। ସାହିତ୍ୟକୁ ପଢ଼ିବାକୁ ଅତି ବେଶୀ ଭଲ ପାଉଥିବା ବ୍ୟକ୍ତି ବିଶେଷ ମାନଙ୍କର ମୂଳ ସୃଜନଶୀଳ ସାହିତ୍ୟ ପଢ଼ିବା ସହିତ ଏମାନେ ଏତାଦୃଶ ସାହିତ୍ୟର ରଚିତ ହୋଇଥିବା ସମାଲୋଚନା ଖୋଜିଥାନ୍ତି। କେମିତି ସମାଲୋଚନା ଲେଖାଯାଇଛି ଟିକେ ପଢ଼ି ଜାଣିବା। ସାହିତ୍ୟ ସର୍ବଶେଷରେ ଏକ ବ୍ୟାବସାୟିକ ଶିଳ୍ପ ସଂସ୍ଥାରେ ନିଜେ ପରିଣତ ହୋଇଯାଇ ପାରିଅଛି। ସାହିତ୍ୟ ରଚନା, ସାହିତ୍ୟ ପ୍ରକାଶନ ସଂସ୍ଥା, ସାହିତ୍ୟ ସରବରାହ ସଂସ୍ଥା, ସାହିତ୍ୟର ବହି ଦୋକାନ ପ୍ରତିଷ୍ଠା, ପ୍ରସାରଣ ତଥା ବିତରଣ ଉତ୍ସ ଆଦି ଏତାଦୃଶ ଶିଳ୍ପ ସଂସ୍ଥା ଓ ଏହାର ପ୍ରତିଷ୍ଠାନ। ଏହି ସଂସ୍ଥାମାନେ ଚଳନ୍ତି ଓ ଅସରନ୍ତି ବହି ଛାପନ୍ତି। ଶ୍ରେଣୀ ପାଠ ବହି ଏବଂ ସବୁଦିନିଆ ପଢ଼ା ବହି ଛାପି ପ୍ରକାଶନ ସଂସ୍ଥା ଏବଂ ବହି ଦୋକାନ ଖୋଲି ସମାଲୋଚନାର ଅଭିବୃଦ୍ଧି ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଓଡ଼ିଶାର ଗ୍ରନ୍ଥ ମନ୍ଦିର, ଫ୍ରେଣ୍ଡସ୍ ପବ୍ଲିସର୍ସ, ବିଦ୍ୟାପୁରୀ, ଓଡ଼ିଶା ବୁକଷ୍ଟୋର, କଟକ ଷ୍ଟୁଡେଣ୍ଟ ଷ୍ଟୋର, ସତ୍ୟନାରାୟଣ ବୁକଷ୍ଟୋର ଆଦି ନାମରେ କଟକର ମୁଖ୍ୟ ବ୍ୟାବସାୟିକ ପେଣ୍ଠସ୍ଥଳ ବିନୋଦ ବିହାରୀ, ବାଙ୍କା ବଜାର, ବାଲୁ ବଜାର ଇତ୍ୟାଦି ସ୍ଥାନଠାରେ ବହି ଦୋକାନ, ପ୍ରକାଶନ ସଂସ୍ଥା, ସାରା ଓଡ଼ିଶାର ପୁସ୍ତକ ପ୍ରକାଶନ ଓ ବିତରଣ ସଂସ୍ଥାରେ ଓଡ଼ିଆ ସମାଲୋଚନା ସାହିତ୍ୟକୁ ବିକଶିତ କରାଇବାରେ ଅଗ୍ରଣୀ ଭୂମିକା ନେଇଛନ୍ତି। ଏମାନଙ୍କ ମଧ୍ୟରେ ପୁଣି ଅଛନ୍ତି ଅଗ୍ରଦୂତ, ଜଗନ୍ନାଥ ରଥ ଭଳି ପୁସ୍ତକ ପ୍ରକାଶକ ଓ ବିକ୍ରେତା ସାମିଲ ହୋଇ ରହିଛନ୍ତି। ପୂର୍ବରୁ ନାଳନ୍ଦା ବୁକ୍ସ ଆଣ୍ଡ ବୁକ୍ସ,
ସାଥୀ ପ୍ରକାଶନ ଏବେ ମଉଳି ଯାଇଛନ୍ତି। ଦିନ ଥିଲା ନାଳନ୍ଦା ଏବଂ ବୁକ୍ସ ଆଣ୍ଡ ବୁକ୍ସ ସାଥୀ ବହି, ମାନେ ବହି, ନୋଟ୍ ଗାଇଡ୍ ତଥା ଟେଷ୍ଟ ପେପର ପସିବଲ୍ ପ୍ରକାଶ କରିବାରେ ସବୁଠୁ ଅଗ୍ରଣୀ ଭୂମିକା ସମାଲୋଚନା କ୍ଷେତ୍ରରେ ନେଇଥିଲେ। ପୁସ୍ତକ ବ୍ୟବସାୟ ଏକ ଲାଭଜନକ ଲାଭଦାୟକ ବ୍ୟବସାୟ ଚିନ୍ତା କରି ଏମାନଙ୍କୁ ପଛରେ ପକାଇ IBD, ତାରାତାରିଣୀ, ବ୍ରହ୍ମପୁର ବାରାକ୍ସ ଗାଇଡ୍ ବହି, ମାନେ ବହି ଛାପି ଯେନ ତେନ ପ୍ରକାରେଣ ଓଡ଼ିଆ ଚାଲୁ ସମାଲୋଚନାର ଗୁରୁଦାୟିତ୍ୱ ବହନକାରୀ ଥିଲେ। ବିଶେଷ କରି IBDର ପୁସ୍ତକ ସମୀକ୍ଷା, ସାହିତ୍ୟ ସମୀକ୍ଷା ମୁଁ ପଢ଼ିଥିଲି। ଗୁରୁପ୍ରସାଦ ମହାନ୍ତିଙ୍କର ଆଖିର କପୋତ ମୋର କବିତାର ବିକୃତ ଅଜବ ବିଚିତ୍ର ସମୀକ୍ଷା ପ୍ରଶ୍ନ ଓ ଉତ୍ତର ଛଳରେ ଯାହା ପ୍ରକାଶିତ କରାଇଥିଲେ ମୋତେ ପଢ଼ି ବିଶେଷ ଦୁଃଖିତ କରାଇଥିଲା। ନ କରୁଛ ଯଦି ନ କର, କିନ୍ତୁ ଏତେ ସୁନ୍ଦର ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟଙ୍କୁ ବୌଦ୍ଧିକ ଦୁର୍ବୋଧ୍ୟ କବିତା ହେଲା ବୋଲି ଏଣୁ ତେଣୁ ଯାହି ତାହି ଆବୁରୁ ଜାବୁରୁ ସମାଲୋଚନା ଲେଖିଦେଲେ ତାହା ସମାଲୋଚନାର ପ୍ରଶ୍ନ ଓ ଉତ୍ତର ପ୍ରଦାନ କାର୍ଯ୍ୟକ୍ରମର ସୌଷ୍ଠବଜନିତ ମାନରକ୍ଷା ହୋଇପାରିନଥିଲା। ଏହା ସମାଲୋଚନା ନୁହେଁ। ଫତୁରାନନ୍ଦଙ୍କ ବକ୍ତବ୍ୟରେ କହିଲେ ସମାଲୋଚନାର ସଠିକ୍ ଉତ୍ତର ହେବ। ଏଭଳି ବିକୃତ ସମାଲୋଚନା ସାହିତ୍ୟକୁ ବୁଝିବାରେ ଉପଯୁକ୍ତ ସହାୟକ ଆଦୌ ନୁହେଁ, କେବଳ ସମୟର ଅପଚୟ। ଯୁଦ୍ଧକାଳୀନ ଭିତ୍ତିରେ ରାତି ଅଧିଆ ସମାଲୋଚନା ଲେଖି, ମାନେ ବହି ଛାପି ଅର୍ଥ ଉପାର୍ଜନର ଦୁରନ୍ତ ଅଭିପ୍ସା ଯାହା ସାହିତ୍ୟର ପ୍ରକୃତ ମୂଲ୍ୟାୟନ ନୁହେଁ। ସେଥିପାଇଁ ନାମ ସଂଗୁପ୍ତ ବି ରହେ, କିଏ ଲେଖିଛି ଜଣାପଡ଼ି ନଥାଏ। କେବଳ ଜଣାପଡ଼େ ଅଭିଜ୍ଞ ସମ୍ପାଦନା ମଣ୍ଡଳୀ। ଏମାନେ କେତେ ଅଭିଜ୍ଞ ପଢ଼ିଲା ଲୋକ ଜାଣେ କିମ୍ବା ଜାଣିକି ନ ଜାଣିବାର ଛଳନା ହୋଇପାରିଥାଏ। ଆଖିର କପୋତ ମୋର ନାମକ ଗୁରୁପ୍ରସାଦ ମହାନ୍ତିଙ୍କ ସୁନ୍ଦର ବୁଦ୍ଧିଦୀପ୍ତ କବିତାର ଅସୁନ୍ଦର ଅନଭିଜ୍ଞ ସମାଲୋଚନା ଛାତ୍ର ସମାଜକୁ ବିପଥଗାମୀ ବୁଝାମଣା କରାଇବାର ଅପଚେଷ୍ଟା ଏଭଳି ଅର୍ଥ ଉପାର୍ଜନ ଲାଭବାନ କରାଏ ସତ, ହେଲେ ସମାଲୋଚନାର ସମ୍ମାନକୁ ଦଳିତ ନିଷ୍ପେଷିତ କରାଏ। ବୁଦ୍ଧିର ବୃଥା ପ୍ରୟୋଗ ହେଲା ବୋଲି ବୁଝିବା। ଏମିତି ଅନେକ ଚାଲୁ ସମୀକ୍ଷକ ଅଛନ୍ତି ଯେଉଁମାନେ ଅର୍ଥକୁ ଦେଖନ୍ତି, ଅର୍ଥାନ୍ତରକୁ ଦେଖନ୍ତି ନାହିଁ, ନହେଲେ ବିକୃତ ସମୀକ୍ଷା ଲେଖନ୍ତେ ନାହିଁ। ଏଥିରେ ଓଡ଼ିଆ ସମାଲୋଚନା ସାହିତ୍ୟ ଅପମାନିତ ହୁଏ, ସୁଶ୍ରୀ ହେବା ବଦଳରେ ବିଶ୍ରୀ ହୁଏ। ଦ୍ୱିତୀୟତଃ ସମାଲୋଚନା ନିଜକୁ ଏକ ସ୍ୱତନ୍ତ୍ର ସାହିତ୍ୟର ମାନ୍ୟତା ଦିଏ। ଓଡ଼ିଆ ସମାଲୋଚନା ସାହିତ୍ୟ ନାମରେ ନିଜକୁ ବିଜ୍ଞପ୍ତି କରାଏ। ପ୍ରଶ୍ନ ଉଠିଲେ ଅନେକ ମନ୍ତବ୍ୟ ଦେଇ କହିଥିବାର ଶୁଣାଯାଇଅଛି କି ଓଡ଼ିଆ ସମାଲୋଚନା ସାହିତ୍ୟ ଦିଗଟି ବିଭାଗଟି ଅତ୍ୟନ୍ତ ଦୁର୍ବଳ, ଯାହାକି ସର୍ବାଦୌ ସତ କଥା। କାରଣ ଆମର ପ୍ରକୃତ ସମାଲୋଚନା ହେଉନାହିଁ କହିଲେ ଚଳେ। ଯାହା ବା ହେଉଛି କଦବା କ୍ୱଚିତ୍ କାଁ ଭାଁ। ଗାଇଡ୍ ବହି, ମାନେ ବହି ଦେଖିଲେ ଏହା ସହଜରେ ଜଣାପଡ଼େ। ପିଲାମାନେ ପଢ଼ନ୍ତୁ, ହେଲେ ସଠିକ୍ ପଢ଼ନ୍ତୁ। ଏମାନଙ୍କୁ ବାଟବଣା ସମୀକ୍ଷା ନ କରାଉ ବିଭ୍ରାନ୍ତିକର କଦର୍ଥ ସୃଷ୍ଟି କରାଏ। ସମାଲୋଚନା ସାହିତ୍ୟ ସ୍ୱତନ୍ତ୍ର ସାହିତ୍ୟର ମାନ୍ୟତା ମର୍ଯ୍ୟାଦା ପାଇବା କମ୍ ବଡ଼ କଥା ନୁହେଁ। କାରଣ ବୁଝିବା, ବୁଝାମଣା ଯେଉଁଠି ପ୍ରତି ପଦକ୍ଷେପରେ ରହିଥାଏ, ତାହା ଜମାରୁ ଅବୁଝା ହୋଇ ବିବାଦୀୟ ହୋଇ ନ ରହିଯାଉ, ଯଥାର୍ଥ ହୋଇଥାଉ। ନହେଲେ ସ୍ୱତନ୍ତ୍ର ସାହିତ୍ୟର ମର୍ଯ୍ୟାଦାରେ କଳଙ୍କ ଲାଗିବ। ବାଜେ ସମୀକ୍ଷା ହୋଇଛି। ସମୀକ୍ଷକଟି କବିତାର ମୂଳ ବିମ୍ବ ପାଖେ ଜମା ପହଞ୍ଚି ପାରିନାହିଁ। ଖାଲି ବାକ୍ୟ ବାଣ ଛାଡ଼ିଛି, ବକୱାସ୍ କରିଛି। ଅନୁଗ୍ରହ ପୂର୍ବକ ଏଥିରୁ ସତ୍ ସମାଲୋଚନା ଦୂରେଇ ରହୁ, ସାହିତ୍ୟ ପାଇଁ ମଙ୍ଗଳକର ହେବ। ତୃତୀୟତଃ ମୂଳ ସାହିତ୍ୟକୁ ନ ପଢ଼ିକି ବି ମୂଳ ସାହିତ୍ୟ ବିଷୟରେ ଜାଣିହୁଏ। ଅନେକ ପିଲା ଅଧ୍ୟାପକ ଅଧ୍ୟାପିକା ଅଛନ୍ତି ଯେଉଁମାନେ ଆଲୋଚନା ବା ସହଚର ବହି ନେଇ ପରୀକ୍ଷା ଦେଇ କୃତିତ୍ୱର ସହିତ ଭଲ ନମ୍ବର ରଖି ପରୀକ୍ଷାରେ ପାସ୍ କରିଛନ୍ତି। ସାର୍ ମ୍ୟାଡ଼ମ୍ ମାନେ ମଧ୍ୟ ଏହିସବୁ ସାଥୀ ବହି, ମାନେ ବହି ଧରି ସେମାନଙ୍କ ଅଧ୍ୟାପନା କାମ ଚଳାଇ ନେଉଛନ୍ତି। ଏଥିରୁ ଜଣାପଡ଼େ ପିଲା ଯାହା, ମାଷ୍ଟର ତାହା। ଧୁଆ ମୂଳା ଅଧୁଆ ମୂଳା ସବୁ ସମାନ। ସର୍ବେ ହୋଇବେ ଏକାକାର, ନଥିବ ଭେଦର ବିଚାର। କୋଉଠି ହେଲାଣି? ବାଃ ରେ ଅଧ୍ୟାପକ, ବାଃ ବାଃ। ଆପଣ ଯଦି ବୁକ୍ଷ୍ଟଲ୍ ମାନଙ୍କରେ ସାଧାରଣତଃ ମୂଳ ବହି ଯଥା ଉପନ୍ୟାସ, ନାଟକ ଭଳି ବୃହତ୍ ସାହିତ୍ୟ, ଗପ ଭଳି ସମାଲୋଚନା ସାହିତ୍ୟର ମୂଳ ଗପ ବହି ଖୋଜିବାକୁ କିଣିବାକୁ ଯାଆନ୍ତି, ପୁସ୍ତକ ବିକ୍ରେତା ଆପଣଙ୍କୁ କହିବ, ପିଲେ ତ ଗାଇଡ୍ ବହି, ମାନେ ବହି କିଣୁଛନ୍ତି, ଆମେ ମୂଳ ପାଠ ବହି କାହିଁକି ଆଣିବୁ? ବିକ୍ରି ହେବ ନାହିଁ। ଗାଇଡ୍ ବହି ଅଛି, ନେବେ ଯଦି ନିଅନ୍ତୁ। କମଳାକାନ୍ତ ଦାସଙ୍କ ରଚିତ ବୋଉ ନାମକ ଉପନ୍ୟାସ, ବାପା ନାମକ
ନାମକ ଉପନ୍ୟାସ ମୂଳ ବହିକି କିଣିବାକୁ ଯାଇ ଏମିତି ନିରାଶ ହୋଇ ଫେରିଥିଲି। ହାତ ପାହାନ୍ତାରେ ମୋତେ ମିଳିନଥିଲା। ମୁଁ ମଧ୍ୟ ଗାଇଡ଼ ବହି କିଣି କାମ ଚଳାଇ ନେଇଥିଲି ନାଚାର ହାଲତରେ ଥାଇ। କଟକ ଜଣକୁ ପଠାଇଥିଲି, ସେ ମୋତେ ଆସି କହିଲା ବହିଟି ମିଳିଲାନି। ମୋତେ ତ ମୋର ଅଧ୍ୟାପନା କାମ ଚାଲୁ ରଖିବାକୁ ହେବ, ତେଣୁ କ'ଣ ଆଉ କରିବି। ମୁଁ ଅଧ୍ୟାପକ ନୁହେଁ, ଛାତ୍ରଟିଏ ପାଲଟି ଯାଇଥିଲି। କାରଣ ଛାତ୍ର ଭଳି ମାନେ ବହିରେ କାମ ଚଳାଇ ନେଇଥିଲି। ଚତୁର୍ଥତଃ ସମାଲୋଚନା ସାର୍ବଜନୀନ ପ୍ରସଙ୍ଗ। ଆମର ପ୍ରାତ୍ୟହିକ ବ୍ୟାବହାରିକ ଜୀବନରେ ସମାଲୋଚନାର ଉପଯୋଗିତା ରହିଅଛି। କହିଦେଉଥାଏ ପରକୁ, ବୁଦ୍ଧି ନ ଆସୋଇ ଘରକୁ ବା ନିଜକୁ ବୋଲି ପ୍ରବାଦ ଅଛି। ମଣିଷ ଅନ୍ୟକୁ ତା'ର ଦୋଷ ତ୍ରୁଟି ଦେଖି କହିଦିଏ, ହେଲେ ନିଜର ବେଳକୁ ଟୀକା ଟିପ୍ପଣୀ ଶୁଣି ଅସନ୍ତୁଷ୍ଟ ହୋଇ ମନ୍ତବ୍ୟ ଦିଏ, ଚାଲୁଣି କହୁଛି ଛୁଞ୍ଚିକୁ। ମନୁଷ୍ୟ କଥା କଥାକେ ଅପରକୁ ସମାଲୋଚିତ କରେ। ମଣିଷ କେତେବେଳେ ଏହା ଜାଣି ଶୁଣିକି ପାଏ, କେବେ ଅବା ଅଜ୍ଞତାବଶତଃ ଭୋଗେ। ସମାଲୋଚନାର ଏହି ସାର୍ବିକ ବ୍ୟବହାର ପାଇଁ ସାହିତ୍ୟ ସ୍ତରକୁ ଏହାର ସହଜ ଉତ୍ତୀର୍ଣ୍ଣ ସମ୍ଭବ ହୋଇପାରିଅଛି। ତେବେ ସାହିତ୍ୟିକ ସମାଲୋଚନା ଗଭୀର ବିଦ୍ବତ୍ତାର ପ୍ରସଙ୍ଗ, ପାଣ୍ଡିତ୍ୟପୂର୍ଣ୍ଣ ମନୋଭାବ। ଅବଶ୍ୟ ପ୍ରକୃତ ଘଟଣା ନ ଜାଣିକି ଯେମିତି ମତାମତ ଦେଇ ମଣିଷ କମେଣ୍ଟ ପାଏ, ତୁ ପ୍ରକୃତ କଥା ଜାଣିନୁ ମିଛଟାରେ କାହିଁକି ବଡ଼ ବଡ଼ ହଉଛୁ କହିଲୁ। ତୁନି ପଡ଼େ। ସାହିତ୍ୟିକ ଏବଂ ବ୍ୟାବହାରିକ ଉଭୟ କ୍ଷେତ୍ର ସମାନ ହୋଇଗଲା। ସୃଷ୍ଟିଶୀଳ ସାହିତ୍ୟରେ ଜୀବନର ଏବଂ ସମୀକ୍ଷାତ୍ମକ ସାହିତ୍ୟରେ ମୂଳ ସୃଷ୍ଟିଶୀଳ ସାହିତ୍ୟର ସମୀକ୍ଷା ହୋଇଥାନ୍ତି। ଏତିକି ଯାହା ଅଲଗା, ନହେଲେ ଉଭୟରେ ସମାଲୋଚନା ଅଛି। ତେଣୁକରି କୁହାଯାଇ ପାରିବ କି ସମାଲୋଚନା ଜୀବନ ଓ ସାହିତ୍ୟ ଉଭୟ ସହିତ ଜଡ଼ିତ। ପଞ୍ଚମତଃ ସମାଲୋଚନା ଏକ ପ୍ରଭେଦକାରୀ କ୍ରିୟା। ସବୁଙ୍କର ସମାଲୋଚନା ଭଲ ନୁହେଁ। କେହି ସମାଲୋଚକ ଭଲ କରି ବୁଝାଇ ପାରିଥାନ୍ତି ତ କେହି ଅବା ଭଲ କରି ବୁଝାଇ ନ ପାରି ଉପର ଠାଉରିଆ ବୁଝାଇଥାନ୍ତି, ଯାହାଫଳରେ କି ମୂଳ ସାହିତ୍ୟ ସୃଷ୍ଟିର ପ୍ରକୃତ ସମାଲୋଚନା ହୋଇନଥାଏ। ମୋ ଜାଣିବାରେ ପ୍ରଫେସର ଡକ୍ଟର ବୈଷ୍ଣବଚରଣ ସାମଲ ଜଣେ ପ୍ରବୀଣ, କୃତବିଦ୍ୟ, ବହୁମୁଖୀ, ଜ୍ଞାନୀ ସମୀକ୍ଷକ। ସେ ବାବାଜୀ ନାଟକ ଉପରେ, କ୍ଷୁଦ୍ରଗଳ୍ପ ଉପରେ, କ୍ଷୁଦ୍ରଗଳ୍ପ ସ୍ରଷ୍ଟାମାନସ, କ୍ଷୁଦ୍ରଗଳ୍ପର ଗତି ଓ ପ୍ରକୃତି, ଓଡ଼ିଆ କ୍ଷୁଦ୍ରଗଳ୍ପର ଇତିହାସ, ସମାଲୋଚନାର ମଧୁପର୍କ ଆଦି ନାମରେ ତାଙ୍କର ସମାଲୋଚନା ରଚିତ ପୁସ୍ତକ ମୁଁ ପଢ଼ିଥିଲି। ଖ୍ରୀଷ୍ଟ କଲେଜର ଭୂତପୂର୍ବ ଅଧ୍ୟାପକ ପଠାଣି ପଟ୍ଟନାୟକ ବି ଜଣେ। ଏହାଙ୍କର ଅନେକ ସମୀକ୍ଷା ଗ୍ରନ୍ଥ ପଢ଼ିଛି, କିଣିକି ରଖିଛି। ସେହିଭଳି ଦେବେନ୍ଦ୍ର ମହାନ୍ତିଙ୍କର ପ୍ରଣୟବଲ୍ଲରୀ କାବ୍ୟ ଉପରେ ଯୁଗଜ୍ୟୋତି ରାଧାନାଥ ସମାଲୋଚନା, ଚିଲିକା କାବ୍ୟ ଉପରେ ସମୀକ୍ଷା ବହି ପଢ଼ିଛି। ଏ ମହାଶୟ ମଧ୍ୟ ଖ୍ରୀଷ୍ଟ କଲେଜରେ ଅଧ୍ୟାପକ ଥିଲେ। ହେମନ୍ତ ଦାସ ନାଟକର, ପ୍ରତିଭା ଶତପଥୀ ଏବଂ ତାଙ୍କ ସ୍ୱାମୀ ନିତ୍ୟାନନ୍ଦ ଶତପଥୀ, ଯିଏକି ସବୁଜରୁ ସାମ୍ପ୍ରତିକ ବହି ଲେଖିଛନ୍ତି, ଦୁହେଁ ଆଧୁନିକ ଓଡ଼ିଆ କବିତାର ସମୀକ୍ଷକ। ଷଷ୍ଠତଃ ମୂଳ ବା ମୌଳିକ ସାହିତ୍ୟଠାରୁ ସମାଲୋଚନା ସାହିତ୍ୟ ପାଠକର ପ୍ରିୟ ପଠନ ହୋଇଥାନ୍ତି। ଏହା ଥିଲେ ମୂଳ ସାହିତ୍ୟ ପଢ଼ିବା ଅନାବଶ୍ୟକ ମନେ ହୁଏ। ସାହିତ୍ୟକୁ ବୁଝିଗଲେ ହେଲା। ସମାଲୋଚନା ପଢ଼ିବା ସହଜ, ମୂଳ ସାହିତ୍ୟ ପଢ଼ିବା କଷ୍ଟକର। ଯେଉଁଠି ମୂଳ ସାହିତ୍ୟ ସଚରାଚର ଅବୁଝା ରହେ, ଯେମିତି ବୌଦ୍ଧିକ କବିତା କ୍ଷେତ୍ରରେ, ଉପନ୍ୟାସ ଏବଂ କାବ୍ୟ ନାଟକ କ୍ଷେତ୍ରରେ, କିଏ ଦୁଇଥର ପଢ଼ିବ? ସମୀକ୍ଷା ଆଣ, ପଢ଼, ପରୀକ୍ଷା ଦିଅ, ପାସ୍ କର, ଯାଅ। ସହଜରେ ଯଦି ମିଳୁଛି, ଫେର ମୂଳ ସାହିତ୍ୟକୁ ଆମେ ପଢ଼ିବାକୁ ଯିବା କାହିଁକି? ଶେଷରେ ଆମେ କହିପାରିବା ଯେ ଉପଯୁକ୍ତ ସମାଲୋଚକର ଅଭାବ ଥିଲେ ଉପଯୁକ୍ତ ସମୀକ୍ଷା ହୋଇପାରି ନଥାଏ। କାରଣ ସାହିତ୍ୟ ସର୍ବାଦୌ ରୁଚିଶୀଳ, ଆଗ୍ରହାନ୍ୱିତ। ଆଗ୍ରହ ମନରେ ନଥିଲେ ସୃଜନଶୀଳ ସାହିତ୍ୟ କିମ୍ବା ସମୀକ୍ଷାତ୍ମକ ସାହିତ୍ୟ କୌଣସି ପ୍ରକାର ସାହିତ୍ୟ ଲେଖି ହୋଇନଥାଏ। ଆଗ୍ରହ ଉଦ୍ଭାବନର ଜନନୀ ବୋଲି କଥା ଅଛି। ନେସେସିଟି ଇଜ୍ ଦ ମଦର ଅଫ୍ ଦି ଇନଭେନସନ୍। ଇଚ୍ଛା ଥିଲେ ସମାଲୋଚନା ଲେଖିବାର ଉପାୟ ଆପଣା ଛାଏଁ ମନକୁ ଆସେ। ହ୍ୱେନ୍ ଦ୍ୟାର୍ ଇଜ୍ ଏ ୱିଲ୍ ଦ୍ୟାର୍ ଇଜ୍ ଏ ୱେ ରୀତିରେ। କେହି ବାଧ୍ୟ କରି ଜଣକୁ ସାହିତ୍ୟ ସୃଷ୍ଟି କରାଇ ପାରିନଥାଏ। ସାହିତ୍ୟ ସୃଷ୍ଟି କରିବା ନୈସର୍ଗିକ, ପ୍ରାକୃତିକ, ଭଗବାନ ଆଶୀର୍ବାଦ ସଂଯୁକ୍ତ। ପଢ଼ିବା ଏଥିପାଇଁ ଦରକାର ପଡ଼େ। କବିବର ରାଧାନାଥଙ୍କ ସାହିତ୍ୟକୁ ଦେଖିଲେ ଏହା ସହଜରେ ଅନୁମିତ ହୋଇଯାଏ। ରାଧାନାଥଙ୍କ ଜ୍ଞାନ ସତରେ ଆଶ୍ଚର୍ଯ୍ୟକର। ପୁଣି ସେହିପରି ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଜ୍ଞାନ। ପଞ୍ଚମ ଶ୍ରେଣୀର ସାମାନ୍ୟ ପାଠପଢ଼ା ତଦୀୟ ସାହିତ୍ୟକୁ ବାଧା ସୃଷ୍ଟି କରିପାରିନଥିଲା। ଗଙ୍ଗାଧର ସାହିତ୍ୟ ପଢ଼ିଲେ ସ୍ୱତଃ ସମାଲୋଚନା କରିବାକୁ ମନ ଡାକେ। ତାଙ୍କର ତପସ୍ୱିନୀ କାବ୍ୟରୁ ଆନୀତ ତୃତୀୟ ସର୍ଗର ରାଜଧର
ମନୋଧର୍ମ କବିତାକୁ ମୁଁ ଟିଟିଲାଗଡ଼ କଲେଜର ଡିଏଭି ମହାବିଦ୍ୟାଳୟରେ ଥାଇ ସେଠାକାର ହଲ୍ ନାମକ ଶ୍ରେଣୀ ଗୃହରେ ଥରେ ଶୁକ୍ରବାରର ବିଶେଷ ନମାଜ ପାଠ ସାରି ଦିନ 2ଟା ବେଳେ ଯୁକ୍ତ 3 ପ୍ରଥମ ବର୍ଷର ବିଜ୍ଞାନ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଏଡ଼େ ସୁନ୍ଦର ଭାବେ ଉପସ୍ଥାପନା ଶୈଳୀରେ ପିଲାଙ୍କୁ ପଢ଼ାଇଥିଲି। ମୌଖିକ ସମୀକ୍ଷା ରୀତିରେ ଅଧ୍ୟାପନା ଛଳରେ ବାସ୍ତବିକ ମୋ ମନକୁ ତ ଆକୃଷ୍ଟ କରି ମୋତେ ଶାନ୍ତି ଦେଇଥିଲା। ମହେନ୍ଦ୍ର ମହାନ୍ତି ନାମକ ଜଣେ ମୋର ଗୁରୁଦେବ ତଥା ପରବର୍ତ୍ତୀ ସମୟର ମୋର ସହକର୍ମୀ ଇତିହାସର ଅଧ୍ୟାପକ ଥିଲେ। ମୋତେ ଟିପ୍ପଣୀ ଦେଇ କହିଥିଲେ, ନିଜାମୁଦ୍ଦିନ, କ'ଣ ପଢ଼ାଉଥିଲ ଯେ? ମୁଁ ଆଢ଼ୁଆଳରେ ଘଡ଼ିଏ ଠିଆ ହୋଇ ଶୁଣିଲି। ଅପାର ଆନନ୍ଦିତ ହୋଇଥିଲି। ଆଉ ପିଲାମାନେ ବି ବଡ଼ ଧ୍ୟାନମଗ୍ନ ହୋଇ ସ୍ମିତହାସ୍ୟ ଦେଇ ମନୋଯୋଗ ସହିତ ତୁମର ଭାଷଣ ଶୁଣୁଥିଲେ। ଆଉ ଥରେ ସେମିତି ବାରଙ୍ଗ କୁଞ୍ଜବିହାରୀ ମହାବିଦ୍ୟାଳୟରେ ଅଧ୍ୟାପକ ଚିନ୍ତାମଣି ବେହେରାଙ୍କ ରଚିତ ମୃଗୟା ନାମକ କବିତା ପଢ଼ାଉଥିଲି। ମୋର ତତ୍କାଳୀନ ବିଭାଗୀୟ ମୁଖ୍ୟ ପ୍ରଭାତ କୁମାର କର ଟେବୁଲ ଡେସ୍କ ଗଣିବାକୁ ଆସି ସେଇମିତି ଘଡ଼ିଏ ଆଢ଼ୁଆଳରେ ଠିଆ ହୋଇ ମୋତେ ପଛେ କମନ ରୁମ୍ରେ କହିଥିଲେ, କ'ଣ ନିଜାମୁଦ୍ଦିନ ବାବୁ, କେତେ କ'ଣ ତ ବିରାମହୀନ ଭାବରେ ଅବିଶ୍ରାନ୍ତ ଅନର୍ଗଳ ଭାବରେ କହିଯାଉଥିଲେ। କୋଉ କବିତା ପଢ଼ାଉଥିଲେ କି? କ୍ଲାସଟି ଭାରି ମଜାଦାର ଥିଲା। ଓଃ, କି ଉଦାହରଣ! ନିଜେ ଆତ୍ମପ୍ରସାଦ ଲାଭ କରିବା ଅପେକ୍ଷା ଅନ୍ୟ ମୁଖରୁ ଶୁଣି ଉଲ୍ଲସିତ ହେବା ମୌଖିକ ସମାଲୋଚନା ପକ୍ଷେ ଖୁବ୍ ଗୌରବାବହ ବିଷୟ। ଜଣେ ଅଯାଚିତ ଭାବେ ସପକ୍ଷ ପରିପୁଷ୍ଟିପୂର୍ଣ୍ଣ ପ୍ରଶଂସା କରିବା ବ୍ୟକ୍ତି ପକ୍ଷେ, ତା'ର ପଢ଼ାଇବା ମାନ ପକ୍ଷେ, ସର୍ବୋପରି ମୌଖିକ ସମୀକ୍ଷା ପକ୍ଷେ ଅନ୍ୟତମ ସାହିତ୍ୟିକ କୃତିତ୍ୱ କହିଲେ ସତ୍ୟର ଅପଳାପ ହେବ ନାହିଁ। ହୃଦୟଗ୍ରାହୀ ହେଲେ ସମାଲୋଚନା ଏହିପରି ବାହାଦୁରି ନେଇଥାଏ, ପ୍ରଶଂସା ଅଜଣା ଥିବା ବିବେଚନାରୁ ସାଉଁଟିଥାଏ। ଜଣେ ଶିକ୍ଷକର ଜୀବନ ବିନା ଉପଢୌକନର ପୁରସ୍କାର ପାଏ। ଆଗକୁ ଅଧ୍ୟାପନାକୁ ଆହୁରି ରୁଚିଶୀଳ, ଆହୁରି ଗଠନମୂଳକ, ଉପକାରୀ ସମନ୍ୱିତ କରାଇ ଲିଖିତ ସମାଲୋଚନା ତୁଳନାରେ ମୌଖିକ ସମୀକ୍ଷାକୁ କଳାତ୍ମକ, ଅନୁଭବାତ୍ମକ ବା ଇମ୍ପ୍ରେସନିଷ୍ଟିକ ତଥା ପ୍ରଭାବ ବିସ୍ତାରକ କରାଇ ପାରିବା ଇଚ୍ଛୁକ ହେବାରେ ସମ୍ଭାବନା ଥାଏ। ସାହିତ୍ୟ ବିଶାଳ, ପରିବ୍ୟାପ୍ତ, ଅଗାଧ ଜ୍ଞାନ ସମୁଦ୍ର। ସେଥିରେ ସମସ୍ତେ ବୁଡ଼ ପାରି ନଥାନ୍ତି। ଯିଏ ପାରେ, ପୁଣି ପ୍ରଖର ସ୍ରୋତରେ ଭାସି ନ ଯାଇ, ବୁଡ଼ି ନିଶ୍ଚିହ୍ନ ହୋଇ ନ ଯାଇ, ଯଦି ବାହାଦୁର ହୋଇ କୂଳକୁ ଫେରି ଜନତା ଜନାର୍ଦ୍ଦନଙ୍କ ମୁଖଦର୍ଶନର ସୌଭାଗ୍ୟ ପାଇଲା ଭଳି ସମାଲୋଚନା ସାହିତ୍ୟର ଅବସ୍ଥିତି। ଏହା ବିଛାମନ୍ତ୍ର ଜାଣି ସାପ ଗାତରେ ହାତ ପଶା ଭଳି ସଙ୍କଟଜନକ ସ୍ଥିତାବସ୍ଥା। କିଏ ସଂଘଟନର ସହାୟତା ପାଏ ତ କିଏ ଅବା ନଦାରଦର ଅପବାଦ ନିନ୍ଦାର ଉତ୍କଟ ଚୋଟ ପାଏ। ସାହିତ୍ୟ ରଚନା, ତାହା ସୃଜନଶୀଳ ହେଉ ଅଥବା ସମୀକ୍ଷାତ୍ମକ ହେଉ, ସବୁଥିରେ ଚାଲି ଜାଣିଥିଲେ ବାଟର ଦୋଷ ନଥାଏ। ଆଉ ଉପଯୁକ୍ତ ଚାଲିବାକୁ ହେଲେ ପୂର୍ବସୂରୀଙ୍କ ଗୁରୁମଣି, ସେମାନଙ୍କୁ ଧ୍ୟାନ ଦେଇ ସମାଲୋଚନା ଭଳି ଗୁରୁଦାୟିତ୍ୱପୂର୍ଣ୍ଣ ନିର୍ବାହିତ କାର୍ଯ୍ୟକ୍ରମକୁ ସୁଚାରୁ କରାଇ ପାରିଲେ ସମାଲୋଚନାକୁ ଯେ ସତରେ ଭଲ ପାଇବା ଲକ୍ଷଣ ସହଜସାଧ୍ୟ ହୋଇପାରିବ।